ବର୍ତ୍ତମାନ ନାଲମ ଗାଁର ଏକ ଯୁବକ ସେ ଖାଲି ପାଦରେ ଠିଆ ହେବେ ଜନ୍ଦା ଉପରେ ତାକୁ କିଛି କାମୁଡ଼ିବନି। ତମେ ଦେଖନ୍ତୁ ଦେଖନ୍ତୁ ଯୋଉଟାକୁ ଦେଖନ୍ତୁ ତମେ ପୁରା ଇଏ ମେଜିକର କଥା କିଛି ସମୟ ବିଷୟରେ ହେଇଯାଉଛି ଗୋଟେ ମିନିଟ ବି ସମୟ ପହଲେ ରହିବ ଏଖୁଣି ତମେ ଲାଇକ୍ ନ କରିବ ସେୟାର ନ କରିବ କଣ କରାଯିବ ଏତେ ପରିଶ୍ରମ କରାହଉଛି। ଦେଖନ୍ତୁ କିଛି ଚାବୁନାହାନ୍ତି କିଛି ଟଚ୍ କରୁନାହାନ୍ତି କିଛି ନା ଯେତେ ଜନ୍ଦା ଆଇଲେ ବି କିଛି କେହି କିଛି ଚାବୁନାହାନ୍ତି ତାକୁ। ओ भाई मारो मुझे मारो मारो मुझे मारो मारो नहीं ये मजाक हो रहा है एक सेकंड। ଯେତେ ଜନ୍ଦା ଆସୁ କଣ ସେ ଯାଦୁ ଯଦି କେଜାଣି ଏ ଯାଦୁର ରହସ୍ୟ କଣ? कौन है ये लोग? कहां से आते हैं? आह मारो हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है।